ହ୍ୟାଲୋ ଏଭ୍ରିୱାନ୍, ଏବେ ଦେଖିବା ଲୋକବାଣୀ। ଗୋଟିଏ ଭିଡ଼ିଓରେ ହିଁ ସବୁ ଦେଖିବା। ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅତି ଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଅଣ୍ଟି ଛୁରୀ ତଣ୍ଟି କାଟିବା। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା। ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ। ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯେଉଁଟାକି ପାପ ଅର୍ଜିତ ଧନ ଆମର ସମୂଳେ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା। ଅତି ପରିଚୟେ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ, ଆପଣା ମହତ ଆପେ ରଖି। ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ। ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା। କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଅତି ବୁଦ୍ଧିଆ। ଉପର ଚିକ୍କଣ ଭିତର ଫମ୍ପା। ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକା ମାଘକେ ଶୀତ ଯାଏ ନାହିଁ, ମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁ ଯାଏ ଯାହା, କାଳେ ପ୍ରାପ୍ତ ହୁଅଇ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଜୀରା। ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା। ପ୍ରକୃତ ଲୋକ ବିରୁଦ୍ଧରେ କିଛି କରି ନ ପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଦୃଢ଼ ବଚନ ବା ଆର୍ଷ ବଚନ। କଂସାରି ଘର ପାରାକୁ କୁଲା ଢାଉଁ ଢାଉଁ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ କାହାର ସର୍ବନାଶ। ଜଣକର ଲାଭ ବେଳେ ଅନ୍ୟ ଜଣକର କ୍ଷତି। କୂପ ମଣ୍ଡୂକ। ସଂକୁଚିତ ପରିବେଶରେ ବଢ଼ିବା। କେଉଁ ଗାଈର ଗୋବର। ଅତି ସାମାନ୍ୟ। କୋପେ ବର ନ ହେଲେ ତୋପେ ବର। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବର ଖାଇ ପାଣ୍ଡବର ଗାଇ। ଜଣକଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବରେ ଅତ୍ୟନ୍ତ କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି। କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା। ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖୋଳ ପର୍ବତ ମାର ମୂଷା। ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା। ଗାଁ କନିଆ ସିଂଘାଣି ଲାଖି। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତରତର ବଣିଜ ମଠ। ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠିଲିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ। ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଯାର ମୁଲକ ତାର। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂରରେ ଦେଶର କଥା କହିବା। ଢୋକେ ପି ଦଣ୍ଡେ ଜୀ। କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡର ଛେଳି କୁକୁର। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୋଇଥାଏ। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକ ମୁଖରେ କଥା ବହୁଦୂର ପ୍ରସରି ଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ। ଯେଣିକି ଟାଣ ତେଣିକି ଯାଇ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେନ୍ ଦେଶକେ ଫାଙ୍କ ନଈକେ ବାଙ୍କ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଧାରାକୁ ସର ମଣିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ। ଗୁଣବତୀ ମା'ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବି କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ। ନମ୍ର ବ୍ୟବହାରଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବାଲିବନ୍ଧ। ବୃଥା ପରିଶ୍ରମ। ନ ଦେଖିଲା ଓଉ ଛଅଫଡ଼ା। ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ଅଧୀନ ହୋଇ ମୁନିବଙ୍କ ସାଙ୍ଗେ କଳି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। କିଛି ନ ଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷୋ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପଧନ ପ୍ରାୟଶ୍ଚିତ୍ତ ଦାୟୀ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୋଇଥାଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନ ଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସି ନ ଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଉଭୟ ଶୋଭାବର୍ଦ୍ଧକ। ବସିବାଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ। ଅଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳିବିଲେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀମୁହାଁ ପୋଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ଗୁଣ ଘେନି ଆଦର। ଯେସାକୁ ତେସା। ଯେ ଯେପରି ବ୍ୟବହାର ଦେଖାଇବ, ତାଠାପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦିଇଟା ଦିଶୁଛି। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତ କଥା ପ୍ରଘଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଧନୀ ବା ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହିହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ। ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା। ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା। ଅଳସୁଆ ସବୁବେଳେ ଦୁଃଖ ପାଏ। ଲୋକବାଣୀ ସରିଲା। ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।